ଆପଣ ଗୋଟେ ପବ୍ଲିକ ଫିଗର ଓଡ଼ିଶାର ସେଇଟା ବର୍ତ୍ତମାନ ମୁଁ ଚିନ୍ତା କଲି ଯେ ମୋ ନାଁଟା ମୋ ପାଇଁ ଅଭିଶାପ ହେଇଗଲା। ନାଇଁ ନାଇଁ କାହିଁକି ସେମିତି ଭାବୁଛନ୍ତି? ଯଦି ଏଇ ଜିନିଷଟା ଆମ ଗାଁ ରାଧୁଆ ଜେନା ସାଙ୍ଗରେ ହେଇଥାନ୍ତା ହୁଏତ ଏ କଥାଟି ଆମ ଗାଁ ଭିତରେ ରହିଥାନ୍ତା। ମୁଁ ସେ କଥା କହିଲି ନା ତ ଯୋଉଠି ଥାଏ ବଦନାମ ସେଠି ଆସେ। ଆପଣଙ୍କୁ ପିଇସା ଭାବରେ ବହୁତ ଲୋକ ଚିହ୍ନନ୍ତି, ତ ଆପଣ ପିଇସା କ୍ୟାରେକ୍ଟରଟିକୁ କାହିଁକି ବାଛୁଥିଲେ? ପିଇସା ସେ ଆମ ଗାଁରେ ଜଣେ ଲୋକ ଥିଲେ ମାଗୁଣୀ ମଉସା ବୋଲି, ସେଟା ଧୋତି ପିନ୍ଧା ତାଙ୍କ ଷ୍ଟାଇଲ ସେଟାକୁ ଦେଖିଲା ପରେ ମତେ ସେ ଜିନିଷଟା ଭଲ ଲାଗିଥିଲା। ଆପଣ ଗୋଟେ ଭିଡିଓ ଭାରି ଘରେ ଘରେ ପରିଚିତ, ଭାତଟେ ହବ ଡାଲିଟେ ହବ ଖଟାଟେ ହବ, ଏଇ ଭିଡିଓର କନସେପ୍ଟ କୋଉଠୁ ଆଣିଥିଲେ ଆସିଥିଲା ଆଉ ଏଇଟା ମୋର ଲାଗୁଛି ଏଇ ଭିଡିଓ ଆପଣଙ୍କୁ ସର୍ବାଧିକ ଲୋକପ୍ରିୟ କରିଥିଲା କି? ହଁ ପ୍ରାୟ। ଆଚ୍ଛା, ବିଭିନ୍ନ କମେଣ୍ଟସ୍ ଆସେ, ସେ କମେଣ୍ଟସରେ ଲେଖା ହଉଥିଲା ଏଇ ବିବାଦ ପରେ କମେଡିଆନଙ୍କ ଜୀବନରେ ଗୋଟେ ବଡ ଟ୍ରାଜେଡି ଆସିଛି। ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କମେଡି ଭିତରେ ଗୋଟେ ଟ୍ରାଜେଡି ପଶିଗଲା? ଏଇଟା ଟ୍ରାଜେଡିଟା ମୋର ସାଙ୍ଗରେ 2 ବର୍ଷ ହେଲାଣି ଚାଲିଛି। ଜଣେ ସେତେବେଳେ ହସେଇ ପାରିବ, ମନ ଭିତରେ ତାର ଯେତେବେଳେ ଖୁସି ଥିବ, କ୍ରିଏଟିଭିଟି ତା ଭିତରକୁ ଆସିବ, କିନ୍ତୁ ଏଇ ଚାପ ଭିତରେ ଆପଣଙ୍କୁ ଶୁଖିଲା ମୁହଁ ଭିତରେ ନାଲି ଆଖି ହେଇଥିବ, ଠିକରେ ଶୋଇପାରୁନଥିବେ, ମୁହଁ ଝାଉଁଳି ଯାଇଥିବ, ତା ଭିତରେ ହସେଇବା କ'ଣ ସମ୍ଭବ ହୋଇପାରିବ? ବର୍ତ୍ତମାନ ଯୋଉ ସମୟ ମୋର ଚାଲିଛି ମୁଁ ଭିତରୁ କୋଉଠି ନା କୋଉଠି ଦେଖନ୍ତୁ ବାହାର ଲୋକ ସାଙ୍ଗରେ ବିବାଦ ହେଲେ ମୁଁ ଏତେ ଭାଙ୍ଗି ପଡୁନଥାନ୍ତି। ଡିଷ୍ଟର୍ବାନ୍ସ କାହା ସହିତ ନା ମୋ ସ୍ତ୍ରୀ ସହିତ।